ମୋ ନାଁ ଶ୍ରୀ ଦୁର୍ଗା ଶଙ୍କର ଆସ ଆର୍ କେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପୂର୍ବତନ ଭାଇସ୍ ଚେୟାରମ୍ୟାନ୍। ରାମକୃଷ୍ଣ ସରକାରୀ ବିଦ୍ୟାଳୟ ଆଜକୁ ପ୍ରାୟ 50 ବର୍ଷରୁ ଉର୍ଦ୍ଧ ହେବ ଜଣେ ସ୍ୱାଇଁବାବୁ ବୋଲି କିଛି ସମ୍ପତ୍ତି ଦାନ କରିଥିଲେ କେବଳ ନାରୀ ଶିକ୍ଷାର ଉନ୍ନତି ପାଇଁ, କିନ୍ତୁ ଉକ୍ତ ଜାଗାରୁ କେତେକ ବ୍ୟକ୍ତି ବିଦ୍ୟାଳୟର ଅନିଚ୍ଛା ସତ୍ତ୍ୱେ ଜବରଦଖଲ କରିଥିଲେ। ଉକ୍ତ ବିଷୟରେ ଜୈନିକ ବ୍ୟକ୍ତି ଓଡ଼ିଶା ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ ଏବଂ ସେ ସମୟରେ ମଧ୍ୟ ସେ ନିର୍ମାଣ କାର୍ଯ୍ୟ ଷ୍ଟେ ହୋଇଥିଲା। ପରବର୍ତ୍ତୀ ସମୟରେ ଓଡ଼ିଶା ହାଇକୋର୍ଟ ଉକ୍ତ ମକଦ୍ଦମାକୁ ରଦ୍ଦ କରିଥିଲେ। ତଦନୁଯାୟୀ ବାଲେଶ୍ୱର ଉପଜିଲ୍ଲାପାଳ ଉକ୍ତ ରାମକୃଷ୍ଣ ସରକାରୀ ବିଦ୍ୟାଳୟରେ ଥିବା ଗୃହକୁ ଉଚ୍ଛେଦ କରିବା ପାଇଁ ନିର୍ଦ୍ଦେଶ ଥିଲେ ହେଁ ବର୍ତ୍ତମାନ ସୁଦ୍ଧା ଉକ୍ତ ଉଚ୍ଛେଦ କାର୍ଯ୍ୟ ହେଇନାହିଁ। ଏଇଟା ବଡ଼ ଦୁଃଖଦାୟକ ବିଷୟ। ଏହା ବ୍ୟତୀତ ଆମେ ଲୋକାୟତରୁ ଶୁଣିବାକୁ ପାଉଛୁ ରାମକୃଷ୍ଣ ସରକାରୀ ବିଦ୍ୟାଳୟରେ ଦ୍ୱିତୀୟ ଥର ପାଇଁ ଯେଉଁ ପରୀକ୍ଷା ହେବାର ଥିଲା ତାହା କ'ଣ ସ୍ଥଗିତ ହୋଇଯାଇଛି। ତେଣୁ ଆମେ ଏହା ବିରୁଦ୍ଧରେ ଆଜି ଆସିଥିଲୁ ବିଡ଼ିଓ ଅଫିସକୁ, ତହସିଲଦାରଙ୍କୁ, କଲେକ୍ଟରଙ୍କୁ, ସମସ୍ତଙ୍କୁ ଜଣେଇଛୁ। ବିହିତ ପ୍ରତିକାର ନିମନ୍ତେ ଆମେ ଚାହୁଁଛୁ ନିଶ୍ଚିତ ଭାବରେ ସେ ଅବରୋଧ ମୁକ୍ତ କରାଯାଉ ଏବଂ ରାମକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟରେ ପୁନଃସ୍ଥ ପରୀକ୍ଷା କେନ୍ଦ୍ର ହେଉ। ଏହା ହିଁ ଆମର ଦାବି।